ଜୟ ଜଗନ୍ନାଥ। ଶିକ୍ଷକମାନଙ୍କ ପ୍ରତ୍ୟେକ ସମସ୍ୟା, ଦାବି ଓ ଆବଶ୍ୟକତାକୁ ନେଇ ସୂଚନା, ଆଲୋଚନା ଓ ସମାଧାନର ପ୍ରୟାସ ସହିତ ମୁଁ ପବିତ୍ର ସାର୍, ମୋହରିଗାଁ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ରାଜକନିକା, କେନ୍ଦ୍ରାପଡ଼ା, ଆପଣମାନଙ୍କ ସାଥିରେ। ଶିକ୍ଷା ତଥା ଶିକ୍ଷକମାନଙ୍କର ସମ୍ମାନ ପାଇଁ ଆସନ୍ତୁ ଏକାଠି ହେବା ଆଉ ଆଗକୁ ବଢ଼ିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଆଜି ଜାଣିବା ଆମେ ଏ ଶିକ୍ଷକମାନଙ୍କ ପାଇଁ ଯେଉଁ ସବୁ ପ୍ରଶ୍ନ ରହିଛି, ଆମେ କ'ଣ କରିବା, କ'ଣ ସବୁ ଆମର ଦାବି ଅଛି ଯାହାକି ପୂରଣ ହୋଇପାରୁନାହିଁ, ଯେଉଁ ସବୁ ସମସ୍ୟା ଅଛି ତା'ର ସମାଧାନ କେମିତି ହୋଇପାରିବ। ବର୍ତ୍ତମାନ ପ୍ରମୋସନରେ ମଧ୍ୟ ରହିତାଦେଶ ଲାଗିଯାଇଛି, କୌଣସି ଦାବି ମଧ୍ୟ ଆମର ପୂରଣ ହୋଇପାରୁନି। ତା ସହିତ ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି 42 ଗ୍ରେଡ଼୍ ପେ ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ତାହା ହେବ ନା ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ଆଉ ଯେଉଁମାନେ ସବୁ ବର୍ତ୍ତମାନ ଧାରଣାରେ ବସିଛନ୍ତି ଆଉ ଆମର ସଂଘ ତରଫରୁ ଯେଉଁ ସବୁ ଡାକରା ଦିଆଯାଇଛି ଯେଉଁ ଆନ୍ଦୋଳନ ପାଇଁ, ତା'ର ଫଳାଫଳ କ'ଣ ହେବ ସେ ବିଷୟରେ ମଧ୍ୟ ଜାଣିବା। ଆମମାନଙ୍କର ଯେଉଁ ଦାବି ଅଛି 42 ଗ୍ରେଡ଼୍ ପେ ଆଉ 6 ବର୍ଷ ଗଣନା ସହିତ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, ତାକୁ ମଧ୍ୟ ପୂରଣ କରିବା ପାଇଁ ଆମର ନିହାତି ସହଯୋଗର ଆବଶ୍ୟକତା ରହିଛି। ତେଣୁ ସମସ୍ତଙ୍କର ସହଯୋଗ ଏକାନ୍ତ କାମନା। ଆଉ ଏହା ସହିତ ଆମର ଯେଉଁ ସଂଘୀୟ ନେତୃବୃନ୍ଦ ଯେଉଁ ରାଲି ପାଇଁ ଡାକରା ଦେଇଛନ୍ତି, ସେଥିପାଇଁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଜାଣିବା। ଯେଉଁ ଆନ୍ଦୋଳନ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କର ଚାଲିଛି, ସେମାନେ ଏତେ ରିଟାୟାରମେଣ୍ଟ ପରେ ମଧ୍ୟ ଯଦି ଆନ୍ଦୋଳନରେ ଯୋଗ ଦେଇପାରୁଛନ୍ତି, ତାହେଲେ ଆମେ କାହିଁକି ଆନ୍ଦୋଳନରେ ଯୋଗ ଦେଇପାରିବା ନାହିଁ? ଆମର ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ସେଥିରେ ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଆସନ୍ତା ରବିବାର 23 ତାରିଖ ଦିନ ସାମ୍ବାଦିକ ଭବନ ବୈଠକରେ ଯୋଗଦାନ କରି ନିଜର ମତାମତ ସାବ୍ୟସ୍ତ କରିବା ପାଇଁ। ଆଉ ଚୁପ୍ ରହିଲେ ହେବ ନାହିଁ। ଏକତା, ସଂଗ୍ରାମ ଆଉ ଅଧିକାର ପାଇଁ ଆମେ ନିଶ୍ଚୟ ଲଢ଼େଇ ଜାରି ରଖିବା। ଦେଖିବା, ଆମର ଯେଉଁ ପ୍ରମୋସନ୍ ଯେଉଁ ଆରମ୍ଭ ହୋଇଥିଲା, ସେ ପ୍ରମୋସନକୁ ଗୋଟେ ସାମୟିକ ରହିତାଦେଶ, ଷ୍ଟେ ଅର୍ଡ଼ର ଗୋଟେ ହେଇଛି। କ'ଣ ପାଇଁ ସେ ଷ୍ଟେ ହେଇଛି ଆଉ କେତେ ଦିନ ପର୍ଯ୍ୟନ୍ତ ଷ୍ଟେ ହେଇଛି, ତାକୁ ମଧ୍ୟ ଜାଣିବା। In the High Court of Odisha, Cuttack, WPC number 25976 2026ର ପିଟିସନର ହେଉଛନ୍ତି ଅମିତା ମିଶ୍ର and others, Mister D N Rath, Advocate, versus State of Odisha and others. Opposite party ହେଉଛନ୍ତି ମିଷ୍ଟର ଟି କେ ଦାସ। ତାର ଅର୍ଡ଼ର ନମ୍ବର ହେଇଛି, the matter is taken up through hybrid mode. Heard Mister Rath, learned counsel for the petitioners. Issue notice. Mister Das, learned AGA, accepts notice for opposite parties. List this matter on 21st September 2026. ତାର ଅର୍ଡ଼ର କ'ଣ ହେଇଛି ଦେଖନ୍ତୁ। As an interim measure, it is directed that no further promotion to the post of headmaster of upper primary school pursuant to the gradation list at annexure 8 and 9 shall be effected till 21st September 2026. 2026 ପର୍ଯ୍ୟନ୍ତ ଗୋଟେ ସାମୟିକ ରହିତାଦେଶ ଜାରି କରାଯାଇଛି, ଯାହାଫଳରେ ଇଏ ରହିତାଦେଶ ଉଠିଲା ପରେ ପୁଣି ମଧ୍ୟ ଆହୁରି ଷ୍ଟେ ହେବାର ସମ୍ଭାବନା ଅଛି। ତେଣୁ ପ୍ରମୋସନ୍ ପାଇଁ ଆଉ କୌଣସି ଆଶା ରଖିବା ବୃଥା। ଇଏ ପ୍ରକ୍ରିୟା ଏମିତି ଚାଲୁ ରହିବ ଆଉ କୌଣସି ପ୍ରମୋସନ୍ ମଧ୍ୟ ହେବ ନାହିଁ। ତା ସହିତ ଆମର ଯେଉଁ ଦାବି ଅଛି, ସେ ଦାବି ପୂରଣ ପାଇଁ ଆମର ଯେଉଁ ସଂଘୀୟ ନେତୃବୃନ୍ଦ ଯେଉଁ ଡାକରା ଦେଇଛନ୍ତି, ସେ କ'ଣ ମେମୋରାଣ୍ଡମ୍ ଦେଇଛନ୍ତି ଟିକେ ଦେଖନ୍ତୁ। ସମସ୍ତଙ୍କ ଜାଣିବା ଉଦ୍ଦେଶ୍ୟରେ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିରେ ଉଲ୍ଲେଖ ଅଛି, ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଗତ ଡିସେମ୍ବର ମାସରେ 5 ଦିନର ବୃହତ୍ ଆନ୍ଦୋଳନ ଠାରୁ ଆରମ୍ଭ କରି ଅପ୍ରିଲ ଜୁନ୍ 2026ରେ ଦୀର୍ଘ 60 ଦିନର ଗଣଧାରଣା ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ମହାସଂଘକୁ ତନ ମନ ଧନ ମାଧ୍ୟମରେ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ମନୋବଳକୁ ଦୃଢ଼ୀଭୂତ କରିବା ସହିତ ଦାବି ପୂରଣ ଦିଗରେ ଭରସା ଓ ଏକତା ବଜାୟ ରଖିଛି। ଆପଣମାନଙ୍କର ଏଭଳି ସମର୍ଥନ କେବେ ବୃଥା ଯିବ ନାହିଁ। ମହାସଂଘ ଉପରେ ଆପଣମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହା ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ସଦସ୍ୟ ଅଙ୍ଗୀକାରବଦ୍ଧ। ଏଣୁ ଏହାକୁ ପାଥେୟ କରି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଆବାହକ ଓ ସମସ୍ତ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କର ନିଷ୍ପତ୍ତି ଅନୁସାରେ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱ ଚଳିତ 17 ଅଗଷ୍ଟ 2026ରେ 26 ତାରିଖ ଠାରୁ 2 ଦିନ ଧରି ଭୁବନେଶ୍ୱରରେ ରହି ଫଲୋଅପ୍ କାର୍ଯ୍ୟ କରିବେ ଏବଂ ଏହାର ନିର୍ଯାସକୁ 19 ଅଗଷ୍ଟ 2026, ଯେଉଁଟା ଆସନ୍ତାକାଲି ବୁଧବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଗୋଦାବରୀଶ ଭବନ, ଭୁବନେଶ୍ୱରଠାରେ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବା ସାଙ୍ଗଠନିକ ବୈଠକରେ ଉପସ୍ଥାପନ କରିବେ। ଯାହା କିଛି ସେମାନେ ବାର୍ତ୍ତା କାଲି, ଆସନ୍ତାକାଲି 11 ଘଟିକା ସମୟରେ ଆମର ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବେ। ଏଇ ଯେଉଁ ଉକ୍ତ ସାଙ୍ଗଠନିକ ବୈଠକରେ ମହାସଂଘ ପକ୍ଷରୁ ଏପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ଫଳପ୍ରସୂ କାର୍ଯ୍ୟକ୍ରମ ଓ ପ୍ରୟାସ ସମ୍ପର୍କରେ ଯେଉଁ ଆଲୋଚନା କରାଯିବ, ତା ସହିତ ଓଡ଼ିଶାର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବଶ୍ୟକ ନିଷ୍ପତ୍ତିମାନ ଗ୍ରହଣ କରାଯିବ। ଯଦି ସରକାର ଆମର ଦୁଇଟି ଦାବି ପୂରଣ କରିବାରେ କୌଣସି ପ୍ରକାରର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ମହାସଂଘର ପକ୍ଷରୁ ନିଶ୍ଚିତ ଭାବେ ଏକ ଦୃଢ଼ ଓ ଗଣତାନ୍ତ୍ରିକ ପଦକ୍ଷେପ ଗ୍ରହଣ କରାଯିବ। ଏକତା ହିଁ ଆମର ଶକ୍ତି। ଦାବି ପୂରଣ ପର୍ଯ୍ୟନ୍ତ ମହାସଂଘର ମହାସଂଗ୍ରାମ ଜାରି ରହିବ। ଏଇଟା ଆମର ଆବାହକ, ପ୍ରାଥମିକ ଶିକ୍ଷକ ମହାସଂଘ, ରାମଲାଲ ପଟେଲ, ତାଙ୍କ ତରଫରୁ ଏ ବାର୍ତ୍ତାଟା ଦିଆଯାଇଛି। ତା ସହିତ ଆମର ଲେଭେଲ୍ ଭିଏର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରାଯାଇଛି, ଆସନ୍ତା ରବିବାର 23 ତାରିଖ ଦିନ ସାମ୍ବାଦିକ ଭବନ ବୈଠକରେ ଯୋଗଦାନ କରି ନିଜର ପରବର୍ତ୍ତୀ ରଣନୀତି ବିଷୟରେ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ତେଣୁ ସମସ୍ତେ ସେଥିରେ ଯୋଗ ଦିଅନ୍ତୁ। ଲେଭେଲ୍ ଭି ଏରେ ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ସମସ୍ତେ ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।